ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ ମନୁଷ୍ୟ ତାର ଶରୀରର ଆବଶ୍ୟକତା ଅନୁସାରେ ଓ ନିଜର ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ ଗ୍ରହଣ କରିଥାଏ। ଖାଦ୍ୟ ଦୁଇ ପ୍ରକାର ହୋଇଥାଏ, ଆମିଷ ଖାଦ୍ୟ ଓ ଅନ୍ୟଟି ନିରାମିଷ ଖାଦ୍ୟ। ଯେଉଁମାନେ ନିରାମିଷ ଭୋଜନ କରିଥାନ୍ତି ସେମାନେ ଶାକାହାରୀ ହୋଇଥିବା ବେଳେ ଯେଉଁମାନେ ଆମିଷ ସେବନ କରିଥାନ୍ତି ସେମାନଙ୍କୁ ମାଂସାଶୀ କୁହାଯାଇଥାଏ। ଜଣେ ମନୁଷ୍ୟ ପାଇଁ ଆମିଷ ଖାଇବା ଉଚିତ କି ଅନୁଚିତ ସେହି କଥା ଉପରେ ଆଲୋଚନା କରିବା। ଯେଉଁ ପଶୁମାନେ ଆମିଷ ସେବନ କରିଥାନ୍ତି ସେମାନେ ପ୍ରକୃତିରେ ହିଂସ୍ର ସ୍ୱଭାବର ହୋଇଥାନ୍ତି। ଶାସ୍ତ୍ରର ମତ ଅନୁସାରେ ଯେଉଁ ପ୍ରାଣୀ ଆମିଷ ସେବନ କରିଥାଏ ଯେଉଁ ତାର ଧୀରେ ଧୀରେ କରି ବୃଦ୍ଧି ଓ ବିବେକ ହରାଇବାକୁ ଲାଗିଥାଏ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇପାରି ନଥାଏ। ଯେଉଁ ବ୍ୟକ୍ତିର ବିବେକ ନଥାଏ ସେ ପଶୁତୁଲ୍ୟ ହୋଇଥାଏ। କାରଣ ପଶୁଙ୍କର ଯେପରି ବୁଦ୍ଧି ବିବେକ ନଥାଏ, ସେ କ'ଣ କରୁଛି ସେ ନିଜେ ଜାଣିପାରିନଥାଏ। ମନୁଷ୍ୟ ସେହିପରି ଯଦି ସର୍ବଦା ଆମିଷ ଭକ୍ଷଣ କରିଥାଏ ତେବେ ସେ ତାହାର ନିଜର ହିତାହିତ ଜ୍ଞାନ ଭୁଲି ଯାଇଥାଏ, ଯାହାଦ୍ୱାରା ସେ ହିଂସ୍ର ସଦୃଶ ହୋଇଯାଇଥାଏ। ତେଣୁ ବ୍ୟକ୍ତି ଯେଉଁ ସବୁ ଭିଟାମିନ୍ ଆମିଷ ଖାଇବା ଦ୍ୱାରା ମିଳିଥାଏ ତାହା ନିରାମିଷରୁ ମଧ୍ୟ ପାଇଯାଇଥାଏ। ତେଣୁ ପ୍ରତ୍ୟେକଟି ବ୍ୟକ୍ତି ନିଜ ଖାଦ୍ୟରେ ନିରାମିଷ ସେବନ କରିବା ଉଚିତ। କାରଣ ପ୍ରତ୍ୟେକ ଦିନ ନିରାମିଷ ଖାଦ୍ୟ ଖାଉଥିବା ବ୍ୟକ୍ତିମାନେ ସ୍ୱଭାବରେ ଶାନ୍ତ ହୋଇଥାନ୍ତି। ସେହି ବ୍ୟକ୍ତିମାନଙ୍କର ବୃଦ୍ଧି, ବିବେକ ଓ ବିଚାରଧାରାରେ ବହୁ ଉଚ୍ଚମାନ ଅଟନ୍ତି। ବ୍ୟକ୍ତି ଚାରି ପ୍ରକାର ଅଟନ୍ତି, ଯେପରି ଯେଉଁମାନେ କେବେ ମଧ୍ୟ ଆମିଷ ସେବନ କରିନଥାନ୍ତି, ଦ୍ୱିତୀୟରେ ଯେଉଁମାନେ କେବଳ ବର୍ଷକୁ ଥରେ କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ ଆମିଷ ସେବନ କରୁନଥାନ୍ତି, ତୃତୀୟରେ ଯେଉଁମାନେ ସପ୍ତାହରେ କେବଳ ଗୋଟିଏ ଦିନ କିମ୍ବା 2 ଦିନ ଆମିଷ ଛାଡ଼ କରି ଆମିଷ ଖାଇଥାନ୍ତି, ଚତୁର୍ଥରେ ଯେଉଁ ବ୍ୟକ୍ତି ବର୍ଷସାରା ଆମିଷ ସେବନ ନାମ କରି କେବଳ ନିରାମିଷ ହିଁ ସେବନ କରିଥାଏ। ତେଣୁ ଏପରି ଅନେକ କିସମର ବ୍ୟକ୍ତି ଏଠାରେ ଦେଖିବାକୁ ମିଳିଥାଏ। ଯେଉଁମାନେ ନିତ୍ୟ ଆମିଷ ସେବନ କରୁଥାନ୍ତି ସେମାନଙ୍କର କାମନା, ବାସନା, ଲୋଭ ଓ ହିଂସ୍ର ପ୍ରକୃତି ଧୀରେ ଧୀରେ କରି ବୃଦ୍ଧି ହୋଇଥାଏ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।